हमारे चैनल को सब्सक्राइब करें और बेल आइकन दबाएं। ଏହି ଦଶହରାରେ ଆସୁଅଛି ଅପକମିଂ ଓଡ଼ିଆ ସିନେମା ଦୁର୍ଗା। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ଆସନ୍ତା 9 ତାରିଖ ମାନେ ଦୁର୍ଗାପୂଜାରେ ରିଲିଜ୍ ହେବ ଏବଂ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ତାପସ ସରଘରିଆ ଏବଂ ପ୍ରଡ୍ୟୁସର ଅଛନ୍ତି ପ୍ରୀତମ ସାହୁ ଏବଂ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ନିଶ୍ଚୟ ନିଅନ୍ତୁ, ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।